ଆଇଛୁ ନା ଏଠି କ'ଣ କରିବା? ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ସସ୍ମିତା ମନ୍ତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଭଲରେ ଅଛି, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଯେପରି ଆପଣମାନେ ଜାଣିଛନ୍ତି ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆମ ଗାଁର ରଥଯାତ୍ରା। ତାହେଲେ ଆଉ ବିଳମ୍ବ ନ କରି ଚାଲନ୍ତୁ ଦେଖିବା ଆମ ଗାଁର ରଥଯାତ୍ରାକୁ।